ଗମ୍ଭୀରଙ୍କ ସହ ଲଢ଼େଇ ପରେ ବିସିସିଆଇକୁ ଚିଠି ଲେଖିଲେ ବିରାଟ। ବଡ଼ ନିଷ୍ପତ୍ତି ନେଲେ କୋହଲି। ଆଇପିଏଲରେ ବର୍ତ୍ତମାନ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ଲଢ଼େଇକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କର ଏହି ବ୍ୟବହାର ଯୋଗୁଁ କୋହଲି ଏବଂ ଗମ୍ଭୀରଙ୍କ ମ୍ୟାଚ୍ ବି କାଟିବା ପାଇଁ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ବର୍ତ୍ତମାନ ଏହି ବିବାଦକୁ ପାଞ୍ଚ ଦିନ ବିତି ଯାଇଥିବା ବେଳେ ଷ୍ଟାର୍ ପ୍ଲେୟାର ବିରାଟ କୋହଲି ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏହି ବିବାଦ ଏବଂ ଦଣ୍ଡକୁ ନେଇ ସେ ବିସିସିଆଇକୁ ଚିଠି ଲେଖିଛନ୍ତି। ଏହି ଚିଠି ଦ୍ୱାରା ବିସିସିଆଇ ନିକଟରେ ନିଜ ପାଇଁ ସୁପାରିଶ କରିଛନ୍ତି ବିରାଟ କୋହଲି। ସୂଚନା ଅନୁସାରେ ଗମ୍ଭୀରଙ୍କ ସହ ବିବାଦ ପରେ ବିରାଟ କୋହଲିଙ୍କର 100% ମ୍ୟାଚ୍ ବି କଟାଯାଇଥିଲା। ତେବେ ବିସିସିଆଇର ଏହି ନିଷ୍ପତ୍ତିକୁ ନେଇ ନିରାଶ ଦେଖାଇଛନ୍ତି ବିରାଟ। ସେ କହିଛନ୍ତି ଯେ ଏହି ବିବାଦରେ ତାଙ୍କର ଏମିତି କିଛି ଭୁଲ ନଥିଲା ଯେଉଁଥିପାଇଁ ସମ୍ପୂର୍ଣ୍ଣ ମ୍ୟାଚ୍ ବି କଟାଯାଇପାରିବ। ଚିଠିରେ ବିରାଟ ଲେଖିଛନ୍ତି, ମ୍ୟାଚ୍ରେ ନବୀନ ଉଲହ କିମ୍ବା ମେଣ୍ଟର ଗୌତମ ଗମ୍ଭୀରଙ୍କୁ ସେ କିଛି କହିନଥିଲେ। ରିପୋର୍ଟ ଅନୁସାରେ ଆର୍ସିବି ବୋଲର ମହମ୍ମଦ ସିରାଜଙ୍କ ବାଉନ୍ସର ପରେ ବାଉନ୍ସର ମାରି ନବୀନଙ୍କୁ କ୍ରୋଧିତ କରାଇଥିଲେ। ତେବେ ବିରାଟ ସିରାଜକୁ କେବଳ ବାଉନ୍ସର ପକାଇବା ପାଇଁ କହିଥିଲେ ବୋଲି ଚିଠିରେ ଲେଖିଛନ୍ତି। ତେବେ କୋହଲି କହିଛନ୍ତି ଯେ ମୁଁ ଏମିତି ଭୁଲ କରିନାହିଁ ଯାହାଦ୍ୱାରା ମୋ ଉପରେ ଏତେ ବଡ଼ ଦଣ୍ଡ ମିଳିପାରିବ। କୋହଲିଙ୍କ ଉପରେ ଜରିମାନା ବାବଦକୁ ପ୍ରାୟ 1.25 କୋଟି ଟଙ୍କା ଦଣ୍ଡ କରିଛି ବିସିସିଆଇ। ତେବେ ଏହି ଟଙ୍କା ବିରାଟଙ୍କ ସାଲାରୀରୁ କଟିବ ନା ଫ୍ରାଞ୍ଚାଇଜ୍ ଏହି ଟଙ୍କା ପାଇଁ ଦାୟୀ ରହିବ ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନି। ତେବେ ବିରାଟ କୋହଲିଙ୍କର ଏହି ଚିଠି ପରେ ବିସିସିଆଇ କ'ଣ ନିଷ୍ପତ୍ତି ନେବ ତାହାକୁ ଅପେକ୍ଷା।